ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଶଙ୍କର ଜଗେଶିକା। ମୁଁ କହିବାକୁ ଚାହୁଁଛି ଯେ ଆପଣ ଯଦି ଆପଣଙ୍କର ନିଜ ଜମିପଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ନିଜର କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରନ୍ତୁ। ମୋର କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରଟାକୁ ଓପନ୍ କରୁଛି। ଦେଖିଲେ, ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଓପନ୍ କଲେ। ସେଇ କ୍ରୋମ୍ ବ୍ରାଉଜରରେ ଆପଣ କ'ଣ ଲେଖିବେ? ଭୁଲ ଏକା ଲେଖିକି ଫାର୍ଷ୍ଟ ଅପସନ୍ରେ ଆସିଲେ ହେଲା। ଫାର୍ଷ୍ଟ ଅପସନ୍ରେ ମୁଁ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କୁ ଦେଖାଯିବ ଯେଉଁ ଲେଖା ହେଇଛି ସିଲେକ୍ଟ ଲୋକେସନ୍ ଫର୍ ROR। ସେ ଜାଗାରେ ଡିଷ୍ଟ୍ରିକ୍ଟ ତୁମର କେଉଁଟା? ମୋର ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏବଂ ତହସିଲ ଯେଉଁଟା ଆପଣଙ୍କର ହେଇଥିବ, ଏବଂ ଭିଲେଜ ଯେଉଁଟା ହେଇଥିବ ଆପଣଙ୍କର ହେଲା। ଭିଲେଜ ଆପଣଙ୍କର ଯେଉଁଟା ବି ହେଇଥିବ, ସେଇ ଭିଲେଜଟାକୁ ଆପଣ କ୍ଲିକ୍ କଲେ। ଦେଖନ୍ତୁ, କ୍ଲିକ୍ କଲେ ସେଠି ଆସିଲା। ତାପରେ ଆସିଲା ଏପଟେ ଆଇଡ଼ି ଦେଇଛି। ଖାତା ନମ୍ବରରେ ବି ଆପଣ ଦେଖିବାକୁ ଜାଣିପାରିବେ, ନହେଲେ ପ୍ଲଟ୍ ନମ୍ବର, ନହେଲେ କାହା ନାଁରେ ଅଛି। ହେଲେ ମୁଁ ଟ୍ୟାଲେଣ୍ଟରେ ମାରିବି। ଟ୍ୟାଲେଣ୍ଟରେ ମାରିଲେ କ'ଣ, ସେଠି ନିଜ ନାଁ ଗୁଡ଼ାକ ଆସିବ। ଏଠି ସିଲେକ୍ଟ ଟ୍ୟାଲେଣ୍ଟ ନେମ୍ରେ ଆପଣ କ'ଣ ସର୍ଚ୍ଚ କରିବେ। କରିସାରିଲା ପରେ କାହାର ନାଁରେ ଆପଣଙ୍କ ଦରକାର। ଏବେ ଦେଖନ୍ତୁ, ମୁଁ ଜଣଙ୍କର କାଢ଼ିକି ଦେଖାଉଛି। କୃଷ୍ଣଚନ୍ଦ୍ର ବେହେରା, 27 ନମ୍ବର ଖାତା। ମାରିକି ଭିଉ RORରେ କ୍ଲିକ୍ କରିବି। ପଳାଇ ଆସିଲା। ତା'ର ଜମିପଟା କାଢ଼ିବା ପାଇଁ ଆପଣଙ୍କୁ କେତେ ସହଜ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଆପଣ ପହଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।